ଛେଞ୍ଚଡ଼ା ପାଇଁ ମାଛ ଭଜା ଆରମ୍ଭ ହେଇଗଲା। ହଳଦୀଟାକୁ ପୁରା ରଖିକି ଗୋଳେଇନି ତାକୁ, କାହିଁ ତା ଉପରେ ପକଉଥିଲି, ସେ ହଳଦିଆ ହଳଦିଆ ଲାଗିବନି ନା ସେ ମାଛଟା, ହଁ ସେଟା ପା ଘାଟ ହବ। ଚିଙ୍ଗୁଡ଼ି ସାଙ୍ଗକୁ ଭାକୁର ମୁଣ୍ଡ ଆଉ ରୋହି ମୁଣ୍ଡ, ବର୍ତ୍ତମାନ ଛେଞ୍ଚଡ଼ା ପାଇଁ ମାଛ ଭଜା ଚାଲିଛି, ଭଜା ହେଇଗଲାଣି, ଭଜା ହେଇଗଲାଣି। ବର୍ତ୍ତମାନ ପଡ଼ିଲା ତେଲ, ସରିଯାଇଛି ସରିଯାଇଛି, ଇଏ ପକେଇଦେବୁ ଟିକେ ଆଉ ଖଟା ଫଟା କ'ଣ ପକେଇଦେବୁ, ଟମାଟୋ ଖା ନା, ଟମାଟୋ କିଲୋ 180 ଟଙ୍କା, ବର୍ତ୍ତମାନ ପିଆଜ ପକାଗଲା, ସେଟା ଅଦା ରସୁଣ ପେଷ୍ଟ ପଡ଼ିଲା, ଆଉ ଏଇଟା ହେଲା ଲଙ୍କା ଗୁଣ୍ଡ, ରେଡ୍ ଚିଲି, ତିଖାଲା। ଏବେ ପଡ଼ିଲା ହଳଦୀ, ଏଟା କି ହଳଦୀ, ଏଟା ହେଲା ଆଶୀର୍ବାଦ ହଳଦୀ, ଆଶୀର୍ବାଦ ହଳଦୀ, ଏ ହଳଦୀ ଖାଇଲେ ସମସ୍ତଙ୍କୁ ଆଶୀର୍ବାଦ ମିଳିବ। ଏବେ ପଡ଼ିଲା ପରିବା, ପୋଇ, ଆଳୁ, ବନ୍ଧାକୋବି, ବୋଇତାଳୁ, ଏଟା ପଡ଼ିଲା ପୋଇ, ଆଳୁ, ବନ୍ଧାକୋବି ନା କ'ଣ, ପୋଇ, ଆଳୁ, ବୋଇତାଳୁ, ଏଇଟା ହେଲା ବନ୍ଧାକୋବି। ଏବେ ସବୁ ପରିବାକୁ ମସଲା ସାଙ୍ଗରେ ମିକ୍ସ କରାଯାଉଛି, ଟିକେ ସିଝି ଆସିଲାଣି, ଏବେ ପକେଇଦେବା ମାଛ ମୁଣ୍ଡ ନା, ସିଝିଲାଣି ଟିକେ ମାନେ ପକେଇଦେବା, ସିଝା ହେଇଗଲାଣି ନା, ଏବେ ତାକୁ ପକେଇଲେ ସିଏ ଏକା ସାଙ୍ଗରେ ସବୁ ସବୁ ସିଝିବନି, କିନ୍ତୁ ଟେଷ୍ଟଟା ଆସେ, ଆଉ ଏମିତି ଉପରେ ପକେଇଲେ କିଛି, ଦେଖନ୍ତୁ ଏବେ ମାଛ ପକାଗଲା ପରିବା ସାଙ୍ଗରେ, ଚିକେନ୍ ମସଲା ଟିକେ ପଡ଼ିବ, ତା ସହିତ ଟିକେ ଚିକେନ୍ ମସଲା ପଡ଼ିବ,
ଆଉ ଗରମ ମସଲା ପକେଇକି ତାକୁ ପୁରା ଭଲ ଭାବରେ ମିକ୍ସ କରିଦେବେ। ସବଜି ମସଲା ଚିକେନ ମସଲା ଏଗୁଡ଼ା ବରଂ ବଡ଼ ଆଣେ, ମୋର ଗରମ ମସଲା ଏଇ ଗରମ ମସଲାଟା ହିଁ ମୋତେ ଠିକ୍ ଲାଗେ। ଜଷ୍ଟ ଟିକେ ପାଣି ଦେଇଦେବା, ବୁଝିଲା ନା, ପାଣି ଦେଇଦେବା, ଦେଇଦେଲେ ସେ ନାଡ଼ି ଠାରେ ଟିକେ ସିଝିବ। ଇଚ୍ଛା ହେଇଗଲା ନା, ହେଇଯିବ ଦେଖନ୍ତୁ, ବର୍ତ୍ତମାନ ପୁରା ଘାଣ୍ଟ ରେଡ଼ି। ଆଳୁ ସିଝିକି ନା ଦେଖିଲି ସବୁ ସିଝିବ, ଏବେ ତରକାରୀ ହେଇଗଲାଣି, ଏବେ ଆମେ ଚାଲିଲୁ ଖାଇବା ପାଇଁ।